ପ୍ରତ୍ୟେକ ଗଛର ଔଷଧୀୟ ଗୁଣ ଅଛି, ତମେ ଜାଣିଛ ନା? ଆଜ୍ଞା ମିସ୍। ତାହେଲେ ଆମେ ଆଜି କେତୋଟି ଗଛ ଯୋଉଗୁଡ଼ିକର ଔଷଧୀୟ ଗୁଣ ଅଛି, ସେ ବିଷୟରେ ଜାଣିବା। ତାହେଲେ ଏଇ ଚିତ୍ରଟା ତମେ ଦେଖ ପିଲାମାନେ। ଦେଖୁଛ ଗଛଟି? କହିଲ, ଏ କୋଉ ଗଛ? ତୁଳସୀ ଗଛ। ତୁଳସୀ ଗଛ। ତାହେଲେ ତୁଳସୀ ଗଛର ଔଷଧୀୟ ଗୁଣ ଅଛି ନା ନାହିଁ? ଆଜ୍ଞା ମିସ୍। ଯଦି ଅଛି, କେହି କହିପାରିବ କି? ତାହେଲେ ମୁଁ କହିଦେଉଛି, ଶୁଣ। ଏ ତୁଳସୀ ଗଛର ଗୁଣ କ'ଣ ଅଛି? ଏଇ ତୁଳସୀ ପତ୍ରକୁ ଆମେ ଯଦି କ'ଣ କରିବା, ପତ୍ରର ରସରେ ପତ୍ରକୁ ଆଣି ଯଦି ଗରମ ପାଣି ଫୁଟେଇ ଦେବା, ଫୁଟେଇକିରି ସେଥିରେ ମହୁ, ଅଦା ମିଶାଇକିରି ତାକୁ ସବୁଦିନ ସେବନ କରିବା ବା ଖାଇବା, ତାହେଲେ ଆମକୁ ଥଣ୍ଡା, କାଶ ଆଉ କଫ ଏଗୁଡ଼ାକର ରହିବ ନାହିଁ। ହଁ, ମୁକ୍ତି ମିଳିବ। ଛେଚି ରସ ବାହାର କରି ଖାଲି ପେଟରେ ଆମେ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ହେଲା। ଦୈନିକ ତୁଳସୀ ପତ୍ର ସେବନ ଦ୍ୱାରା ବା ଯଦି ଆମେ ପ୍ରତିଦିନ ତୁଳସୀ ପତ୍ରକୁ ଖାଇବା, ତାହେଲେ ଆମ ଯେଉଁ ଦାନ୍ତର ଯେଉଁ କ'ଣ ଦୁର୍ଗନ୍ଧ ଥାଏ, ଦାନ୍ତ ପାଟିରେ ଯେଉଁ ଦୁର୍ଗନ୍ଧ ଥାଏ, ତାହା ମଧ୍ୟ ଦୂର ହେଇଥାଏ।